ବର୍ତ୍ତମାନ ଆମର ଯାହା ଇନପୁଟ୍ସ ଆସୁଛି ଯେ ସବୁ ଜାଗାରେ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ମୋଷ୍ଟ ଅଫ୍ ଦ ପୋଲିଂ ପାର୍ଟିଜ୍ ବି ସେମାନେ ଆସିକି ପହଞ୍ଚିଗଲେଣି। ଏବେ ଡିପୋଜିଟ୍ ଚାଲିଛି, ତା'ର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ସବୁ ରଖା ଚାଲିଛି, ତାପରେ ଷ୍ଟ୍ରଙ୍ଗ ରୁମ୍ ସବୁ ସିଲିଂ ହେବ। ତେଣୁ ମୋଟାମୋଟି ଭାବରେ ପଟ୍ଟାମୁଣ୍ଡିରେ ସବୁଠି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପନ୍ନ ହୋଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ ଆପଣଙ୍କୁ ଟୁ ଲେୟର୍ ସିକ୍ୟୁରିଟି ରହିଛି, ସେଠି ଆର୍ମ ପର୍ସନାଲ୍ ବି ସବୁବେଳେ 24x7 ଜଗିବେ, ସେଇଟା 24x7 CCTV ସର୍ଭେଲାନ୍ସ ଭିତରେ ବି ରହିଛି। ଏବଂ ତା ସହିତ ତା'ର ମନିଟର୍ଟା ଇଲେକ୍ସନ୍ ଅଫିସର ଆପଣଙ୍କର ପ୍ରତିଦିନ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଇନ୍ସପେକ୍ସନ୍ କରିବେ। ଆଜ୍ ପର୍ ଇଲେକ୍ସନ୍ କମିଶନ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯାହା ବି ପ୍ରୋଟୋକଲ୍ ରହିଛି ସେ ଅନୁସାରେ ଆପଣଙ୍କର ଲେୟର୍ ସିକ୍ୟୁରିଟି ରହିଛି, ସୋ ଦ୍ୟାଟ୍ ସେଇଟା ପୁରା ପ୍ରୋଟେକ୍ଟେଡ୍ ରହିବ। କିଛି ସୂଚନା ରହିଛି କି କେତେ ପ୍ରତିଶତ ଭୋଟ ଦିଆଯାଇଛି? ସେଇଟା ଟିକେ ସମୟ ଲାଗିବ, ଯେହେତୁ ଏବେ ଡିପୋଜିଟ୍ ଚାଲିଛି ଆପଣଙ୍କର ମେଟେରିଆଲ୍ ଗୁଡ଼ା, ଟିକେ ଲେଟ୍ ଇଭିନିଂ ବେଳକୁ ଆମେ ଏକ୍ଜାକ୍ଟଲି ପରସେଣ୍ଟେଜ୍ ଅଫ୍ ଭୋଟିଂ ପାଇପାରିବା। ସେଇଟା ଆମେ ଇନପୁଟ୍ସ ବି ନେଲୁ ଡେରା ସହିତ, ସେଇଟା ଆକ୍ଚୁଆଲି ପୋଲିଂ ବୁଥ୍ ବାହାରେ କିଛି ପୋଲିସ ଏବଂ ଜନତାଙ୍କ ଭିତରେ ତାଙ୍କର ଟିକେ କ'ଣ ଡିସ୍ପ୍ୟୁଟ୍ ହେଲା, ଯାହାଫଳରେ ଟିକେ ମାଡ଼ପିଟ ସେମାନେ ହୋଇଛନ୍ତି। ସେଟା ଏସ୍ପି ତାଙ୍କୁ ସଂଜ୍ଞାନ ବି ନେଉଛନ୍ତି, ତାକୁ ଷ୍ଟକ୍ ଦେଖିବେ, କିନ୍ତୁ ସେଟା ପୋଲିଂ ପ୍ରୋସେସ୍ ବା ପୋଲିଂର ଇଏଟାକୁ ମାନେ କିଛି ଇମ୍ପାକ୍ଟ କରିନଥିଲା, ବାହାରେ ସେଟା ହେଲା। ବଟ୍ ଇଟ୍ ୱାଜ୍ ଅନଫର୍ଚୁନେଟ୍, ବଟ୍ ତାଙ୍କୁ ରିଜଲ୍ଭ ହୋଇଗଲା ପରବର୍ତ୍ତୀ ସମୟରେ, ସୁରୁଖୁରୁ ହେଲା ପରେ ଭୋଟିଂ ସେଠି ବି କମ୍ପ୍ଲିଟ୍ ହୋଇଗଲା।